ବ୍ଲକର ଅନୁଆରୀ ଗ୍ରାମ ପଞ୍ଚାୟତରେ। ଏଠାରେ ଯିଏ ସରପଞ୍ଚ ଅଛନ୍ତି ସଞ୍ଜୟ ପାତ୍ର, ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା 5D ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। Thank you. Corona ମହାମାରୀ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଆପଣଙ୍କ ଅଞ୍ଚଳରେ ଲୋକମାନେ କେତେ ଦୂର ସଚେତନ ଅଛନ୍ତି ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ଆମ ଅଞ୍ଚଳର ଲୋକମାନେ ମୁଁ ଭାବୁଛି ସଚେତନ ଅଛନ୍ତି। ଓଡ଼ିଶାରେ ଯେତେବେଳେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଗାଁରେ ସବୁ କରୋନା ଆକ୍ରାନ୍ତ ପର୍ଯ୍ୟାପ୍ତ ମାତ୍ରାରେ ବାହାରୁଛନ୍ତି, ସେତେବେଳେ ଆମ ପଞ୍ଚାୟତ ଏବେ ବି ସୁଦ୍ଧା ସେଫ୍ ଅଛି। ତେଣୁ ଭାବୁଛି ଆମମାନଙ୍କ କଥା କାମ ଦେଇଛି, ଲୋକମାନେ ସଚେତନ ଅଛନ୍ତି। ଆପଣଙ୍କ ଅଞ୍ଚଳରେ ଏମଏଲଏ ଯିଏ ଅଛନ୍ତି ଶ୍ରୀଯୁକ୍ତ ଦେବୀ ରଞ୍ଜନ ତ୍ରିପାଠୀ, ସେ କୋଭିଡ଼-19କୁ ନେଇ କ'ଣ ସବୁ ପଦକ୍ଷେପମାନ ଗ୍ରହଣ କରିଛନ୍ତି? ସେ ତ ଯୁବ ବିଧାୟକ। ପ୍ରତି କୋଭିଡ଼ ସେଣ୍ଟର ଯେଉଁଠି ଆମର ଟେଷ୍ଟ ହୁଏ, ସେଠିକି ସେ ଯାଆନ୍ତି। ବିଭିନ୍ନ ଜାଗାକୁ ବୁଲିକିରି ସେ ଲୋକମାନଙ୍କୁ ସଚେତନ କରାନ୍ତି, ମାସ୍କ ବାଣ୍ଟନ୍ତି। ଏ କଥା ଆପଣମାନେ ଟିଭି ମିଡ଼ିଆରେ ଦେଖୁଥିବେ। ତେଣୁ ସେ ଯେହେତୁ ଯୁବକ ଅଛନ୍ତି ଏବଂ ତା'ର କାର୍ଯ୍ୟଦକ୍ଷତା ବହୁତ ଭଲ, ସେ ଲୋକମାନଙ୍କୁ ଠିକ୍ ଭାବରେ ସଚେତନ କରୁଛନ୍ତି, ପ୍ରତି ଜାଗା ବୁଲୁଛନ୍ତି। ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ପ୍ରବାସୀ ଭାଇ ଭଉଣୀମାନେ ଆସୁଛନ୍ତି, ତାଙ୍କର କାର୍ଯ୍ୟକଳାପ କିଭଳି ଭାବେ ରହିଛି? ମୁଖ୍ୟତଃ ଆମ ଏଠି ଯେଉଁମାନେ ପ୍ରବାସୀ ଆସୁଛନ୍ତି, ସେମାନେ କଥା ମାନୁଛନ୍ତି। ଏଠି କୌଣସି ବିଶୃଙ୍ଖଳା ନାହିଁ। ଯେଉଁ କୋଭିଡ଼ ସେଣ୍ଟର ଆମର ହେଇଛି, 2ଟା କୋଭିଡ଼ ସେଣ୍ଟର ଅଛି ମୋର, ସେମାନେ ଯେଉଁମାନେ ପ୍ରବାସୀ, ବର୍ତ୍ତମାନ ପାଖାପାଖି 58 ଜଣ ଆମେ ଛାଡ଼ି ସାରିଲୁଣି। ସେମାନେ ସମସ୍ତେ କେହି ଶୃଙ୍ଖଳିତ ଆଚରଣ କରିଛନ୍ତି। ସମସ୍ତଙ୍କର ନେଗେଟିଭ୍ ଅଛି। ଭଲ ବ୍ୟବହାର ସେମାନେ ପ୍ରଦର୍ଶନ କରିଛନ୍ତି। କଟକ ଜିଲ୍ଲା ବାଙ୍କୀ ବ୍ଲକରୁ କବିତା ସାହୁଙ୍କ ରିପୋର୍ଟ।